ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଭାବୁଛି, ଆଶା କରୁଛି। ମୁଁ ମଧ୍ୟ ଭଲ, ବହୁତ ଭଲରେ ଅଛି। ଆଜି ଆମେ ଫ୍ରି ଲିଗାଲ ଉପରେ କେମିତି କଥା ହେଇପାରିବା, ମାନେ ଆ ଉପରେ ଗୋଟେ ଆଲୋଚନା ଆପଣମାନଙ୍କ ସାମ୍ନାରେ ରଖିବି। ଯେମିତିକି ଆପଣ ପ୍ରତ୍ୟେକ ଡିସ୍ପ୍ୟୁଟ୍ର ଆଇନ ସେବା ନେଇପାରିବେ ଆପଣ ସହାୟତା ପାଇଁ ଏନି କେସେସ୍ରେ। ତ ଆପଣଙ୍କର ଏଇଟା କ'ଣ, କେଉଁଠୁ ଆସିବ, କେଉଁଠି ଅଛି ଆଉ କ'ଣ ଏଥିର ଫିଜ୍ ଲାଗିବ, ଏ ବିଷୟରେ ଆପଣଙ୍କ ନଲେଜରେ ଥିବ ନଥିବ, ମୁଁ ତେଣୁକରି କହିବାକୁ ଚାହୁଁଛି। ଆକ୍ଚୁଆଲି ଇଏ ହେଉଛି ନାଲସା, ସାଲସା, ଡାଲସା, ଟିଏଲ୍ଏସ୍, ଏମିତି ଚାରି ଭାଗରେ ବିଭକ୍ତ। ନ୍ୟାସନାଲ୍ ଲିଗାଲ୍ ସର୍ଭିସେସ୍ ଅଥରିଟି, ଇଏ ସୁପ୍ରିମକୋର୍ଟ ଅଣ୍ଡରରେ, ଯେଉଁଟାକି ଦିଲ୍ଲୀରେ ରହୁଛି, ନୋଇଡ଼ାରେ ଅଛି ଅଫିସ୍, ହେଡ଼୍ ଅଫିସ୍। ପ୍ରତ୍ୟେକ ରାଜ୍ୟରେ ରହିଛି ଆମର ଷ୍ଟେଟ୍ରେ ଅଫିସ୍, ତା ନାଁ ହେଉଛି ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟି। ଆପଣଙ୍କର ଜିଲ୍ଲାମାନଙ୍କରେ ଅଛି ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି ଆଉ ସେଇଟା ପ୍ରତ୍ୟେକ ଜିଲ୍ଲାର କୋର୍ଟ ପରିସର ଭିତରେ ଥାଏ। ବ୍ଲକ୍ ମାନଙ୍କରେ ଅଛି ତାଲୁକା ଲିଗାଲ୍ ସର୍ଭିସ୍ ଅଥରିଟି। ଆପଣମାନେ ତା'ର ସହାୟତା ନେଇପାରିବେ। ଆକ୍ଚୁଆଲି ଦୈନନ୍ଦିନ ଜୀବନରେ ଆପଣମାନଙ୍କର ସକାଳରୁ ରାତି ଭିତରେ ଦେଖିବେ, 24 ଆୱାର ଭିତରେ ନିଶ୍ଚୟ ଆଇନର ସେବା ଦରକାର ପଡ଼େ। ତେଣୁକରି ଆପଣ ପ୍ରାୟତଃ ଥାନାକୁ, କୋର୍ଟକୁ ଯାଇଥାନ୍ତି। ଆପଣଙ୍କ ଥାନା କୋର୍ଟକୁ ଯିବାକୁ ପୂର୍ବରୁ ଆଉ ଗୋଟେ ରାସ୍ତା ଅଛି, ଯିଏକି ଆପଣଙ୍କର ଲୋକ ଅଦାଲତ ବି ଆପଣମାନେ ଶୁଣିଥିବେ, ଆମେ ପାଠ ବି ପଢ଼ିଥିଲେ ପୂର୍ବରୁ ସେ ବିଷୟରେ। ଆପଣ ସେଠିର ସହାୟତା ନେଇପାରିବେ, ଲୋକ ଅଦାଲତରେ କାଉନସିଲିଂ କରିପାରିବେ। ଆଜିର ଡେଟ୍ରେ ତ ବହୁତ ଫ୍ୟାମିଲି କାଉନସିଲିଂ ଡିସ୍ପ୍ୟୁଟ୍ ରହୁଛି, କାଉନସିଲିଂ ପାଇଁ ଅସୁବିଧା, ଯେଉଁଟାରେ କି ଦେଖନ୍ତୁ, ଆପଣ ବ୍ରହ୍ମପୁର କେସ୍ରେ ବି ଦେଖିବେ, କାଉନସିଲିଂର ପ୍ରଭାବ ଅସୁବିଧା ପାଇଁ ସେଠି ହେଇଛି। କିଏ ମରିଯାଉଛି, କିଏ ସୁଇସାଇଡ଼୍ କରିଦେଉଛି, ଏମିତି କିଏ ଘର ଛାଡ଼ି ପଳେଇ ଯାଉଛି, କେଉଁ ସ୍ତ୍ରୀ ଛୁଆମାନଙ୍କୁ ନେଇ ପଳାଉଛି, ସ୍ୱାମୀ ଆଉ ଜଣଙ୍କ ସ୍ତ୍ରୀ ନେଉଛନ୍ତି। ଏସବୁର ସମାଧାନ ପାଇଁ ଫାଷ୍ଟରେ ଆପଣ ଥାନାକୁ ଗଲେ କ'ଣ କେସ୍ଟା ବିଗିଡ଼ି ଯାଇଥାଏ। ଏମାର୍ଜେନ୍ସି ଏମିତି କିଛି ଯେଉଁଟାକି ଅର୍ଜେଣ୍ଟ ଆସିଥାଏ, ଆମେ ସେତେବେଳେ ଥାନାର ସାହାଯ୍ୟ ନେବା। ନହେଲେ ଥାନାର ସାହାଯ୍ୟ ନେବା ପାଇଁ ପଛରେ ଚିନ୍ତା କରିବା, ଥାନାକୁ ଯିବା ଦରକାର ନାହିଁ। ଏମିତି କେସ୍ରେ ଆପଣ ଯେଉଁଟାକି ଫ୍ୟାମିଲି ମ୍ୟାଟର୍ ପ୍ରାୟତଃ ଆପଣ କାଉନସିଲିଂ ମାଧ୍ୟମରେ ସମାଧାନ କରିବେ ତ ବହୁତ ଭଲ କଥା। ଆମର ଆକ୍ଚୁଆଲି ଏଇ ଯେଉଁ କହିଲି ଆପଣଙ୍କୁ, ମାଗଣା ଆଇନ ସେବାଟା ଆମର ଷ୍ଟାର୍ଟ ହେଇଥିଲା, ଆ ବିଷୟରେ ଆପଣଙ୍କୁ କେମିତି ଆରମ୍ଭ ହେଲା ଆଉ କେଉଁଠୁ ଷ୍ଟାର୍ଟ ହେଲା, ଏଇଟା ମୁଁ କହିଦେବି। ଆମର ଆରମ୍ଭ ହୋଇଥିଲା, ଏଇଟା ତ କହିଲି, ନାଲସା ଥ୍ରୁରୁ ଆରମ୍ଭ ହୋଇଥିଲା। ଏଇଟା 1987 ମସିହାରେ ର ଡ୍ରାଫ୍ଟ ପ୍ରଣୟନ କରାଯାଇଥିଲା। ତାପରେ 1995 ନଭେମ୍ବର ଆପଣଙ୍କର 9 ତାରିଖ ଦିନ ବିଧିକ ସେବା ପ୍ରାଧିକରଣ ଅଧିନିୟମଟା ବନାଗଲା। ଏଥିରେ ଆପଣଙ୍କର କ'ଣ ରହିଲା? 39ଏ, ମାନେ ଭାରତର ସମ୍ବିଧାନ ଅନୁଚ୍ଛେଦ 39ଏ ଧାରାରେ ଆପଣଙ୍କର ଏଥିରେ ରହିଲା ଯେ ସମାଜର କମ୍ ବର୍ଗର, ମାନେ ରୋଜଗାର ଯାହାର, ଦୁର୍ବଳ ଶ୍ରେଣୀର ଲୋକ ହେଇଥିବେ, ଆଉ ଏଥିରେ ସ୍ତ୍ରୀ ଲୋକ ହେଇଥିବେ, ମହିଳା, ଝିଅମାନେ ବି, ଗାର୍ଲସ ବି ଯିବେ। ଆଉ ଏଥିରେ ବି ଆପଣଙ୍କର ଚାଇଲ୍ଡ ଛୁଆମାନେ, ପୁଅମାନେ, ପୁଅ ଝିଅ ସମସ୍ତେ, ଚାଇଲ୍ଡ ମାନଙ୍କ ପାଇଁ। ଆଉ ଗୋଟେ ରହିଲା ଆପଣଙ୍କର ବାର୍ଦ୍ଧକ୍ୟ, ଯେଉଁମାନଙ୍କର 60 ଏଜ୍ ଟୁ ଏବଭ୍ ହେଲାଣି, ସିନିୟର ସିଟିଜନ୍, ସେମାନଙ୍କ ପାଇଁ ବି ଫ୍ୟାସିଲିଟିସ୍ ଅଛି। ଏଜୁକେସନ୍ ଫ୍ୟାସିଲିଟିସ୍ ଅଛି ଆପଣଙ୍କର ଏଥିରେ। ଏଜୁକେସନ୍ ମାନେ କ'ଣ? ଆପଣଙ୍କର 25% ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ମଧ୍ୟ ଛୁଆମାନଙ୍କୁ ଆପଣ ପଢ଼ାଇ ପାରିବେ, ଏଇଟା ମଧ୍ୟ ରହିଛି। ଆପଣଙ୍କର ବ୍ୟାଙ୍କ ଅନୁଷ୍ଠାନ, ଆର୍ଥିକ ସମ୍ବନ୍ଧୀୟ ସେବା ଯେଉଁ ସବୁ ରହିବ, ସେଥିରେ ମଧ୍ୟ ଆପଣଙ୍କୁ ହେଲ୍ପ ହେଇପାରିବ। ଆଉ ଆପଣଙ୍କର ଏଥିରେ ଘରେ କରେଣ୍ଟ ନାହିଁ, ଇଲେକ୍ଟ୍ରି ନାହିଁ, ପାଣି ନାହିଁ, ଆପଣ ସେଠାରେ କିଏ ଶୁଣୁନାହାନ୍ତି, ତ ଆପଣ ଏଥିରେ ମଧ୍ୟ ଗୋଟେ ଆପ୍ଲିକେସନ୍ ଦେଲେ ଏଇ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆପଣଙ୍କୁ ସେଥିରେ ମଧ୍ୟ ଗୋଟେ ସୁବିଧା ହେଇପାରିବ। ଆପଣଙ୍କୁ ନୋଟିସ୍ କରାଯାଇପାରିବ କୋର୍ଟ ମାଧ୍ୟମରେ, କାରଣ ଏଇଟା କୋର୍ଟ ନୋଟିସ୍କୁ ସମସ୍ତଙ୍କର ମାନ୍ୟତା ରହିଛି। କୋର୍ଟ ଉପରେ ତ ଅନ୍ୟ କାହାର ମଧ୍ୟ କହିବାର ଅଧିକାର ନାହିଁ। ତେଣୁକରି ଆପଣ ଏ ସୁବିଧା ବି ପାଇପାରିବେ। ଆଉ ଗୋଟେ ମୋବାଇଲ ଫୋନ୍, ଇଣ୍ଟରନେଟ୍ ସେବା ବି ପାଇବେ ବା ବିଧବା ଭତ୍ତା ପାଇବେ। ଆଉ ଗୋଟେ କଥା ଅଛି, ଯେଉଁମାନେ ମେଟ୍ରିକ୍ ପାସ୍ କରିକି ଅଛନ୍ତି, ରହିଯାଇଛନ୍ତି, +2, +3 ବି ଅଛନ୍ତି, ସରକାରୀ ଚାକିରି ନାହିଁ, ସେଥିରେ ବି ଆପଣଙ୍କର ବେକାରୀ ଭତ୍ତା ଗୋଟେ ଅଛି। ସେଥିରେ ବି ଆପଣ ପାଇବେ। 2500 ଟଙ୍କାରୁ 3500 ଟଙ୍କା ଭିତରେ ଏମିତି ରହିଛି କାହାର କ'ଣ, ସେ ଅନୁସାରେ ଆପଣ ପାଇପାରିବେ। ଆଉ ଗୋଟେ ରହିଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ନିଯୁକ୍ତି ଯୋଜନା ଅଧିନିୟମ 2005ର ଅଧୀନରେ ଥିବା ସେବା, ଯେଉଁଟାକି ଆପଣ ସେଥିରେ ମଧ୍ୟ ଯାଇପାରିବେ। ଆଉ ଗୋଟେ ରହିଲା ରନ୍ଧନ ଗ୍ୟାସ୍ର ନୂତନ ସଂଯୋଗୀକରଣ, ଯେଉଁଟାକି ଗ୍ୟାସ୍ ଆଣିବାକୁ ନାହିଁ ଆପଣଙ୍କର, ଆଉ ସେଥିରେ ଆପଣଙ୍କର ଅସୁବିଧା ହେଉଛି, ବହୁତ ଥର ଦୌଡ଼ିଲେଣି, ସେଇଟା ବି ନେଇପାରିବେ। ପୁଣି ଆପଣଙ୍କର ଆଉ ଥରେ ରିଫିଲିଂ, ମାନେ ଯେଉଁ ସରିଗଲା ପରେ ସିଲିଣ୍ଡର ନାହିଁ, ଆପଣଙ୍କର ନମ୍ବର ଲାଗିନି, ଅସୁବିଧା ଅଛି, ଯଦି ଆପଣ ଅସୁବିଧାଟା ଦର୍ଶାଇବେ, ଆପ୍ଲିକେସନ୍ ଦେବେ, ତ ଆପଣଙ୍କର ଗ୍ୟାସ୍ ମଧ୍ୟ ପୁନର୍ବାର ଭର୍ତ୍ତି ହୋଇପାରିବ। ସେ ସମ୍ବନ୍ଧୀୟ ବି ସେବା ଅଛି। ଆଉ ରାଜ୍ୟରେ ଜନସାଧାରଣମାନଙ୍କ ନିମନ୍ତେ ବିତରଣ ପଦ୍ଧତି ଯେଉଁ ସମ୍ବନ୍ଧୀୟ ରହିଛି, ସେ ବି ରହିଛି। ତାପରେ ଆଧାର କାର୍ଡ଼, ରାସନ କାର୍ଡ଼, ଭୋଟ ପରିଚୟ ପତ୍ର, ବିପିଏଲ କାର୍ଡ଼, ଏସବୁର ମଧ୍ୟ ଆପଣଙ୍କୁ ସେବା ଦିଆଯାଇପାରିବ। ଆଉ ହସ୍ପିଟାଲ, ଡାକ୍ତରଖାନାରେ ମଧ୍ୟ ଆପଣଙ୍କର ସେବା ଅଛି। ଆଉ ଗୋଟିଏ ସବୁଠୁ ବହୁତ ବଡ଼ ବ୍ୟବସ୍ଥା ଅଛି, ଗୃହ ବ୍ୟବସ୍ଥା ଆଉ ବାସ୍ତବ ଭୂ ସମ୍ପତ୍ତି ବ୍ୟବସ୍ଥା। ଆପଣଙ୍କର ଭୂମିହୀନ, ବାସହୀନ ଯଦି ଅଛନ୍ତି, ଲ୍ୟାଣ୍ଡ ରାଇଟ୍ସ ଅଛି ଆମର। ତା ଅଧରରେ ମାନେ ଭାରତ ବର୍ଷର କେଉଁଠି ଯଦି ଆପଣଙ୍କର କିଛି ବି ରହିବାର ବାସସ୍ଥାନ ନାହିଁ, କାରଣ ପ୍ରତ୍ୟେକ ମୂଳ ମୌଳିକ ଅଧିକାର ଅଛି ପ୍ରତ୍ୟେକ ଲୋକଙ୍କର। ଭାରତ ସମ୍ବିଧାନ ଯେତେବେଳେ ବନିଥିଲା, ସେତେବେଳେ ଆମର ମୌଳିକ ଅଧିକାର ବି ରହିଥିଲା। ତ ଆଠଟି ମୌଳିକ ଅଧିକାର ଭିତରୁ ଆପଣଙ୍କର ଫାଷ୍ଟରେ ହେଉଛି ଏଜୁକେସନ୍, ଖାଦ୍ୟପେୟ, ବାସଗୃହ, ଆଉ ରହିଲା ଯେଉଁଟାକି କ'ଣ କହିବା, ହେଲ୍ଥ, ସ୍ୱାସ୍ଥ୍ୟ। ଆ ଉପରେ ମଧ୍ୟ ବହୁତ ଜିନିଷ ରହିଛି, ଆପଣ ଆର ସେବା ବି ପାଇପାରିବେ। ଆଉ ଗୋଟେ କଥା ରହିଲା ଯେଉଁଟାକି ଆଉ ଗୋଟିଏ କଥା, ମେନ୍ କଥା ରହିଲା ଆପଣଙ୍କର ଜେଲ୍ ଯେଉଁ ରହିଛନ୍ତି ଗରିବ ଲୋକ ଗୁଡ଼ାକ, କିଛି ଭୁଲ ବଶତଃ ଆରେଷ୍ଟ ହୋଇଯାଇଛନ୍ତି, କଏଦୀ ବନିକି ଜେଲରେ ଦଣ୍ଡ ବିଧିନ ଭାବରେ ପାଉଛନ୍ତି, ଅଛନ୍ତି, ସେମାନଙ୍କୁ ବି ଆପଣ ଚାହିଁଲେ ମୁକୁଳାଇ ପାରିବେ, ଜେଲରୁ ବେଲ୍ ଆଣିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ମାନେ ଓକିଲ ଖର୍ଚ୍ଚ ଦେବାକୁ ପଡ଼ିବନି। ଏଥିପାଇଁ ଆପଣଙ୍କୁ ଓକିଲ ବି ଯୋଗାଇ ଦିଆଯିବ। ଆଉ ଯଦି ବି ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି ସ୍ୱାମୀ ସ୍ତ୍ରୀଙ୍କର, କିମ୍ବା କୌଣସି କାରଣରେ ଆପଣଙ୍କର କେସ୍ ମକଦ୍ଦମା ଚାଲିଛି ଏମିତି କିଛି ଇଏରେ, ତ ଆପଣଙ୍କର ଆୟ ଯଦି କମ୍ ଅଛି, ବାର୍ଷିକ ଆୟ, ତାହେଲେ ଆପଣ ଏଥିରେ ସୁବିଧା ପାଇପାରିବେ। ଆଉ ଗୋଟେ କଥା ରହିଲା ଆପୋଷ ସହମତିରେ, ଯେମିତିକି ଆପଣ ଗୋଟେ ଯଦି ସରୁନି, ତାହେଲେ ଆମର ଗୋଟେ ନ୍ୟାସନାଲ୍ ଲୋକ ଅଦାଲତ ରହିଛି, ଯେଉଁଟାକି ସେଇଟା ସ୍ଥାୟୀ ଲୋକ ଅଦାଲତରେ ମଧ୍ୟ ଆପଣମାନେ ଅପିଲ୍ କରିପାରିବେ। ସେଥିରେ ବି ଆପିୟର କରିକିରି ସମାଧାନ ହୋଇପାରିବ। ସେ ବି ଗୋଟେ ସୁବିଧା ରହିଛି। ଆଉ ଗୋଟେ ରହିଛି ଆପଣଙ୍କର ଯେମିତିକି ସାଲିସ ବିହୀନ ଫୌଜଦାରୀ ମକଦ୍ଦମା, ଯେଉଁଟା କହିଲି, ସମ୍ବନ୍ଧୀୟ ବିବାଦ, ଏଇ ସ୍ଥାୟୀ ଲୋକ ଅଦାଲତର ମଧ୍ୟ ପରିସରଭୁକ୍ତରେ ସିଏ ମଧ୍ୟ ଯାଇପାରିବ। ଆଉ ବିନା ଖର୍ଚ୍ଚରେ, ଅଳ୍ପ ଖର୍ଚ୍ଚରେ ମଧ୍ୟ ଆପଣ ନ୍ୟାୟ ଜଲ୍ଦି ବି ପାଇବେ। ଦେଖିବେ, ଆପଣ କୌଣସି କେସ୍ ପଡ଼ିଛି ବର୍ଷ ବର୍ଷ ଧରି, ଆପଣଙ୍କର ଜମି ଜମା କେସ୍ ପଡ଼ିଥାଉଛି, ବହୁତ କେସ୍ ପଡ଼ିଛି, ଲିଙ୍ଗରିଂ ହେଇକି କିଛି ହେଇପାରେ ନାହିଁ, କିନ୍ତୁ ଏଥିରେ ଆପଣଙ୍କର ଜଲ୍ଦି ସମାଧାନ ହେଇଯିବାର ସମ୍ଭାବନା ରହିଛି। ବା ବହୁତ ଜଣଙ୍କର ଆମେ ବି ଦେଖିବେ, ଫ୍ୟାମିଲି ଡିସ୍ପ୍ୟୁଟ୍ରେ କାଉନସିଲିଂ କରିକି ଆମେ ବହୁତ ଜଣଙ୍କୁ ନ୍ୟାୟ ଦେଇଛୁ। ଆଉ 18 ବର୍ଷ, 12 ବର୍ଷ, 3 ବର୍ଷ, 4 ବର୍ଷ ଏମିତି ଯେଉଁମାନଙ୍କ ଦୂରେଇ ରହିଛନ୍ତି ହଜବେଣ୍ଡ ଠାରୁ, ସେମାନେ ଏମିତି ଡିଭୋର୍ସ ବୋଲି ଭାବିକି ରହିଯାଇଛନ୍ତି, ସେଇଟାରେ ମଧ୍ୟ ଆମେ ସେମାନଙ୍କୁ ଆଣିକି ବି ମିଶାଇ ପାରୁଛୁ କାଉନସିଲିଂ ମାଧ୍ୟମରେ। ଆଉ ଗୋଟେ କଥା, ଯେଉଁମାନେ କିଛି ଜାଣିନାହାନ୍ତି ବି, ଆମର ମ୍ୟାରେଜ୍ ହେଲା ବୋଲି କହିକି ନୋଟାରୀ ମ୍ୟାରେଜ୍ ବି କୋର୍ଟ ମ୍ୟାରେଜ୍ ଭାବିକି କରିଦେଇଥାନ୍ତି, ସେଇମାନଙ୍କୁ ତାଙ୍କ ସ୍ୱାମୀ ଛାଡ଼ିକି ପଳାଏ ବା ସ୍ତ୍ରୀ ପଳାଏ, ସେଗୁଡ଼ାକ ଆସିକିରି ମଧ୍ୟ କମ୍ପ୍ଲେନ୍ ଦେଲେ କ'ଣ ହେଇଥାଏ, ସେମାନଙ୍କର ତ ମ୍ୟାରେଜ୍ ହିଁ ନୋଟାରୀ ମ୍ୟାରେଜ୍, ତ ଭ୍ୟାଲିଡ଼ିଟି ନଥାଏ। ପୁଣି ଆଉ ଗୋଟେ କଥା, ସେମାନଙ୍କର ମାଧ୍ୟମ ଅଫିସରେ କିମ୍ବା କେଉଁଠି ଥାନାରେ କିମ୍ବା ଗାଁ ଲୋକଙ୍କ ଆଗରେ ଲେଖିକି, ଗାଁ ପ୍ରାୟତଃ ବହୁତ କେସ୍ ଏବେ ରିସେଣ୍ଟଲି ଆମେ କରିଛୁ ବି ଏବେ ଏଠି ନୟାପଲ୍ଲୀ ଗାଁ ଭିତରେ। ତ ସେମାନେ କହିଲେ, ଆମ ଗାଁ ଲୋକ ବସିଲେ ଆମେ ଡିଭୋର୍ସ କରିବୁ, କୋର୍ଟ ଥାନାକୁ ଯିବୁନୁ। ତ ଏଗୁଡ଼ା କେବେ ମାନ୍ୟତା ଦିଆଯାଇନଥାଏ ଡିଭୋର୍ସ ପାଇଁ। ଏଗୁଡ଼ା ଡିଭୋର୍ସ ହିଁ ନୁହେଁ, କାରଣ ଆପଣଙ୍କର ଫ୍ୟାମିଲି କୋର୍ଟରେ ଯେଉଁଟା ଡିଭୋର୍ସ ହେବ, ସିଏ ହିଁ ମାନ୍ୟତା ମିଳିବ ଆପଣ ଡିଭୋର୍ସ ବୋଲି, ସେକେଣ୍ଡ ମ୍ୟାରେଜ୍ କରିପାରିବେ ବା ଆଉ ଆକୁ ଡିଭୋର୍ସ ମନା ଯାଇପାରିବନି। ତେଣୁକରି ଆପଣ ଏଥିସହିତ ମଧ୍ୟ ସମ୍ବନ୍ଧୀୟ ଆପଣ ଆଲୋଚନା କରିକି ଓକିଲ ଯୋଗାଇ ଦିଆଯାଇପାରିବ ଆପଣଙ୍କୁ। ଆଉ ଏମିତି ବି ଆପଣଙ୍କ ଦେଖନ୍ତୁ, ମାନେ ଜଣେ ଇଏ ନାଲସା କହିବା ଅନୁସାରେ, ଆପଣଙ୍କର ଲୋକ ଅଦାଲତ କହିବା ଅନୁସାରେ ଯେ ସମସ୍ତ ଲୋକଙ୍କ ପାଇଁ ମଧ୍ୟ ଇଏ ରହିଛି, କ'ଣ, ନ୍ୟାୟ ରହିଛି। ଯେମିତିକି ଲେଖା ହେଇଛି "Access to justice for all", ନ୍ୟାୟ ସବକେ ଲିଏ ଯେମିତିକି ଅଛି ୱାର୍ଡ଼, କାରଣ ସମସ୍ତେ ପାଇପାରିବେ। ତେଣୁକରି ଜେଲକୁ ଜଣେ ପଳେଇ ଯାଇଛି ବା କିଛି ଅସୁବିଧାରେ ହେଇଛି କିମ୍ବା ଗୋଟେ କେସ୍ରେ ହେଇଯାଇଛି, ତାର ମଧ୍ୟ ବଞ୍ଚିବାର ଅଧିକାର ଅଛି। ତେଣୁକରି ତାକୁ ମଧ୍ୟ କୋର୍ଟରୁ ଓକିଲ ଦେଇ, ଖର୍ଚ୍ଚ ଦେଇ, ସରକାରଙ୍କ ତରଫରୁ କୌଣସି ଯୋଜନା ମଧ୍ୟ ଆପଣ ପାଇପାରିନାହାନ୍ତି, ସେଥିରେ ମଧ୍ୟ ଆପଣଙ୍କର ପାଇଁ ସାହାଯ୍ୟ କୋର୍ଟ ନୋଟିସ୍ କରି ଆପଣଙ୍କୁ ସେଥିରେ ମଧ୍ୟ ସୁବିଧା କରାଇ ଦେଇପାରୁଛି ସ୍ଥାୟୀ ଲୋକ ଅଦାଲତ ମାଧ୍ୟମରେ। ଏହାର ନାଁ ହେଉଛି ଜିଲ୍ଲା ଆଇନ ସେବା ପ୍ରାଧିକରଣ। ମୁଁ ଆଜି ଡେସ୍କ୍ରିପସନ୍ରେ ମୋର ଫୋନ୍ ନମ୍ବର ଦେଇ ଦେଇଥିବି। ଆପଣମାନେ ମୋତେ କଣ୍ଟାକ୍ଟ କରିଲେ ମଧ୍ୟ ମୁଁ ଆପଣଙ୍କୁ ଗାଇଡ଼ କରିପାରିବି। ଏଥିପାଇଁ ଆପଣଙ୍କୁ କୌଣସି ଦେୟମୁକ୍ତ ଇଏ ଯେ ଦେୟ ଦେବାକୁ ପଡ଼ିବ ନୁହଁ। ତ ଅଳ୍ପ ବହୁତ ଖର୍ଚ୍ଚ ତ ଯେଉଁ କାଗଜପତ୍ରରେ ଲାଗିଥାଏ, ସେଇ ଅଳ୍ପ ଷ୍ଟାମ୍ପ ଫାମ୍ପରେ ଏମିତି, ନହେଲେ ଆପଣ ଇଏ ଲାଗେନି, ଖର୍ଚ୍ଚ ରୁହେନି ଆପଣଙ୍କର। ଆକ୍ଚୁଆଲି କହିବାକୁ ଗଲେ ଏଇଟା କିଏ ସ୍ଥାପନା କରିଥିଲା, ଯେମିତିକି ଆପଣଙ୍କର ରହିଛି, ଚଲୋ, 1995 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳ ଠାରୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ କିଏ ବି ଜାଣିନାହାନ୍ତି ଯେ ଏଇଟା କେଉଁ ଧାରାରେ ଆରମ୍ଭ ହେଲା, କେଉଁଠି ଅଛି। ଆମେ କେତେ ବହୁତ ଲୋକ ଅଛନ୍ତି, କୋର୍ଟ ଭିତରେ ବୁଲୁଛନ୍ତି, ଦ୍ୱାରସ୍ଥ ହେଇକି ଥାନା କୋର୍ଟ ବୁଲି ବୁଲିକି ନୟାନ୍ତ ହେଇଯାଉଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁନାହିଁ। ତେଣୁକରି ଆପଣମାନେ ଚାହିଁଲେ ଏଥିର ସାହାଯ୍ୟ ବି ନେଇପାରିବେ। ଆଉ ଆର ନ୍ୟୁ ଦିଲ୍ଲୀରେ ରହିଛି ଆକ୍ଚୁଆଲି ଭାରତର ଯେମିତିକି ଅଫିସ୍, ନ୍ୟାସନାଲ୍ ଲିଗାଲ୍ ସେଲ୍ଟା। ତ ପ୍ରତ୍ୟେକ ରାଜ୍ୟରେ ଆମର ଏଇଠି ଓଡ଼ିଶାର ରହିଛି କଟକରେ। ତ ସେଠି ମଧ୍ୟ ଆପଣ ଦେଲେ ମଧ୍ୟ ପ୍ରତ୍ୟେକ ଜିଲ୍ଲାକୁ ବି ଅଫିସ୍ ରହିଅଛି। ତେଣୁକରି ଆପଣ ଆଗକୁ ଗଲେ ଆହୁରି ବିଷୟରେ ଚିନ୍ତା କରିବା, ଆମେ କଥାବାର୍ତ୍ତା କରିବା, ଆପଣଙ୍କୁ ବହୁତ ଗାଇଡ଼ ବି କରିପାରିବି, ଆଡ଼ଭାଇସ୍ ଦେଇପାରିବି। ଆଉ ଆଗ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇବାକୁ ହେଲେ ନେକ୍ସଟ ଭିଡ଼ିଓର ଆଜି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଘଣ୍ଟି ଯେଉଁ ଅଛି ତାକୁ ଦବାଇ ଦିଅନ୍ତୁ ଆଉ ସେୟାର ବି କରନ୍ତୁ। ଏଇ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଆପଣମାନେ ଓକିଲ, ପୋଲିସ ବିଷୟରେ ତ ବହୁତ ଜାଣିଥିଲେ, କିନ୍ତୁ ଏଇ ବିଷୟରେ ତ ଜାଣିନାହାନ୍ତି। ଆପଣଙ୍କୁ ଇଏ ଗୋଟେ ବହୁତ ଆପଣଙ୍କ ମଦତ ମିଳିବ। ତ thank you, ଆଜି ପାଇଁ ଏତିକି, ବିଦାୟ ନେବା। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ବନ୍ଧୁ।